ଆଜି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଇଛି କେଜାଣି ହଠାତ୍ କିନା ଇଏ ମୋତେ କହିଲେ ଚାଲ ଟିକେ ଗଜଲକ୍ଷ୍ମୀ ପୂଜା ବୁଲି ଆସିବୁ। କେବେ ତ ଜୀବନରେ ଗଜଲକ୍ଷ୍ମୀ ପୂଜା ଦେଖିନଥିବୁ, ଚାଲ ଆମ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଟିକେ ବୁଲି ଆସିବୁ। ମୁଁ କହିଲି କ'ଣ କହିଲ ମୁଁ ଗଜଲକ୍ଷ୍ମୀ ପୂଜା ଦେଖିନି? ଭୁଲିଗଲେ କି ମୋ ଘର ଢେଙ୍କାନାଳ। ଢେଙ୍କାନାଳ ପୁରା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ପୁଣି କହୁଛ କ'ଣ ଗଜଲକ୍ଷ୍ମୀ ପୂଜା ମୁଁ ଦେଖିନି? ସେ କହିଲି ହଉ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସିନା ଦେଖିଥିବୁ, କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ତ ଦେଖିନଥିବୁ ନା। ଚାଲ ଆଜି ତୋତେ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ବୁଲେଇ ଆଣିବି। ତାଙ୍କ କଥା ଶୁଣି ଆମେ ମା' ପୁଅ ରେଡ଼ି ହେଇକି ବାହାରି ପଡ଼ିଲୁ ଗଜଲକ୍ଷ୍ମୀ ପୂଜା ବୁଲିବା ଅଫିସିଆଲରେ। ଆପଣମାନେ ବି ଚାଲନ୍ତୁ ମୋ ସହିତ ଟିକେ ଗଜଲକ୍ଷ୍ମୀ ପୂଜା ଦେଖି ଆସିବେ। କ'ଣ ମୁଁ ଯାହା ଦେଖିଲି ଆପଣମାନେ ସେ ଦେଖିଲେ ତ? କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଆମର କେମିତି ହେଇଛି? ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଇଏ ମୋତେ କହିଲେ ଏବେ କହ ଢେଙ୍କାନାଳ ଭଲ ହେଇଛି ନା କେନ୍ଦ୍ରାପଡ଼ା ଭଲ ହେଇଛି? ମୁଁ କହିଲି ଦୁଇଟା ଯାକ ଭଲ ହେଇଛି, କାରଣ ସେଇଟା ମୋ ବାପ ଘର ହେଲେ ଏଇଟା ବି ମୋ ଶାଶୁଘର ନା। ତାପରେ ATMରୁ ପଇସା ଉଠାଇ ମୀନା ବଜାରରୁ କିଛି ଜିନିଷ କିଣାକିଣି କରି ଫେରି ଆସିଲୁ ଆମେ ଘରକୁ। ଯଦି ମୋ ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।